ଭାରତରେ 182,143 କରୋନା ଆକ୍ରାନ୍ତ। ରାଜ୍ୟରେ 128 କରୋନା ଆକ୍ରାନ୍ତ ଚିହ୍ନଟ। ଏବେ ପର୍ଯ୍ୟନ୍ତ 1948କୁ ସଂଖ୍ୟା ବୃଦ୍ଧି। ମହାରାଷ୍ଟ୍ର ମୁଖ୍ୟମନ୍ତ୍ରୀ ସଲମାନଙ୍କୁ ସୋସିଆଲ ମିଡିଆରେ ଧନ୍ୟବାଦ ଦେଲେ। ରାଜ୍ୟରେ ସ୍କୁଲ ଜୁନ୍ 17ରେ ଖୋଲିବନି। କାଲିଠୁ ଆରମ୍ଭ ଯୁକ୍ତ 2 ପିଲାଙ୍କ ଖାତା ଦେଖା, ମନ୍ତ୍ରୀ ସମୀର ଦାସଙ୍କ ସୂଚନା। ଓଡ଼ିଶା ଆସୁଛନ୍ତି ପଙ୍ଗପାଳ, ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ସରକାର। ବିଶ୍ୱ ତମାଖୁ ବର୍ଜନ ଦିବସ ଅବସରରେ ତମାଖୁ ନ ସେବନ ପାଇଁ ବାର୍ତ୍ତା ଦେଲେ ବାଲୁକା ଶିଳ୍ପୀ ସୁଦର୍ଶନ ପଟ୍ଟନାୟକ। ମୋଦିଙ୍କ ମନ କଥା, କରୋନା ବିରୁଦ୍ଧରେ ସଫଳତା ଦେଶବାସୀଙ୍କ ସାମୂହିକ ସଂକଳ୍ପର ଫଳ। ପଣସ ବୋଝେଇ ଟ୍ରକ୍ରେ ଚାଲିଥିଲା ଗଞ୍ଜେଇ ବେପାର, ଖବର ପାଇବା ପରେ କନ୍ଧମାଳ ଖରିଆରର ତୁମୁଡ଼ିବନ୍ଧ ପୋଲିସର ଚଢ଼ାଉ। ରଥ ନିର୍ମାଣ କାର୍ଯ୍ୟ ଜୋରଦାର, ଆଜି ଚକଦଣ୍ଡା ଗୋଳେଇ କାର୍ଯ୍ୟ ଆରମ୍ଭ କରିଛନ୍ତି ବିଶ୍ୱକର୍ମା ମହାରଣାମାନେ। ଦକ୍ଷିଣ ପୂର୍ବ ଆରବ ସାଗର ଓ ଲାକ୍ଷାଦ୍ୱୀପ ମଝିରେ ସୃଷ୍ଟି ହୋଇଛି ଏକ ଲଘୁଚାପ, ଆସନ୍ତାକାଲି ଏହି ଲଘୁଚାପ ଅବପାତରେ ପରିଣତ ହେବ ବୋଲି IMD ସୂଚନା ଦେଇଛନ୍ତି।